दिन परे धरावतरण करिबे मा दुर्गा। चलित वर्ष कोविड कटकणा भितरे सारा राज्यरे पालन करा जिवो माँक दशहरा पूजा। बिना भक्तरे पूजा पाइबे मा, जाकुने माँक मूर्ति निर्माण करिबारे लागि पड़िछन्ते मूर्ति कारीगर। हातरे आउ केइटा दिन थिबा बळे मूर्ति तयारी जोरसोरे चालिथिबा देखिबाकु मिलिछि। चिन्मयी साहू आम भुवनेश्वर रिपोर्टर ए बाबदे सविशेष आलोचना पाई आम सहित जोड़ेछन्ति। चिन्मयी, आउ मात्र हात गोड़ी केईटा दिन परे माँ धरावतरण करिबे एवं सबुआडे उत्सवर माहौल उत्साहर माहौल, किंतु दुखर कथा जे कोविड कटकणा मध्यरे चलित थर भक्तंकु कोनोसी प्रकारे अनुमति नाही। कोन देखुछन्ति माहौल एवं विशेष करी केते बाट काम आगेलाणी एवं विशेष करी मूर्ति कार्य केते बाट गलाणी? ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, ଯୋଉଠି କି କହିପାରିବା କି ଆମେ କୋଭିଡ ଗାଇଡଲାଇନ ଭିତରେ ପୂଜା ହେବ ଏବଂ ବିନା ଭକ୍ତରେ ବସ ମଧ୍ୟ ମା ଦୁର୍ଗାଙ୍କର ପୂଜା କରାଯିବ। ଆମେ ଏବେ ଅଛୁ ପଳାଶୁଣୀରେ, ପଳାଶୁଣୀ ପୂଜା ମଣ୍ଡପରେ ଆପଣ ମୋ ପଛପଟେ ଦେଖିପାରୁଥିବେ ଦୃଶ୍ୟ, ଯୋଉଠି କି କାମ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ଯଦି କହିବା 4 ଫୁଟ ଉଚ୍ଚତାର କାମ, 4 ଫୁଟ ଉଚ୍ଚତାର ଦେବୀଙ୍କର କାମ ଆରମ୍ଭ ହୋଇଛି ଏବଂ ସେଇ ତାରି ଭିତରେ କୋଭିଡ ଗାଇଡଲାଇନ ଭିତରେ କାମ ଚାଲିଛି ଏବଂ ବହୁତ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି କାମ ଚାଲିଛି, ଯାହା ବ୍ୟବସ୍ଥା କରିଛି ବିଏମ୍ସି। ବିନା ଭକ୍ତରେ ପୂଜା କରାଯିବ ଏବଂ 7 ଜଣ ସଦସ୍ୟଙ୍କୁ ନେଇକି ପୂଜା କରାଯିବ, ଯୋଉମାନେ କି କୋଭିଡ ଟେଷ୍ଟ କରିଥିବେ ଏବଂ ଯୋଉମାନେ କି ଟୀକା ନେଇଥିବେ, 2ଟି ଯାକ ଭ୍ୟାକ୍ସିନେସନ ହେଇଥିବ, ସେମାନେ କେବଳ ପୂଜା ମଣ୍ଡପକୁ ଆସିପାରିବେ ଏବଂ ଦୂରରୁ ଥାଇକି ଦର୍ଶନ କରିବେ। ଯାହା ବି ନିୟମ କରାଯାଇଛି, 3 ପଟ ବନ୍ଦ ରହିବ ଏବଂ ପୂଜା ପରେ ଚତୁର୍ପାଶ୍ୱ ବାହାର ପଟକୁ ମଧ୍ୟ ବନ୍ଦ କରି ଦିଆଯିବ ଏବଂ ତା ସହିତ ମଧ୍ୟ କହିପାରିବା କି ଗୋଟେ ପଟେ କୋଭିଡ ଗାଇଡଲାଇନ କୁ ମାନୁଛନ୍ତି ଲୋକମାନେ ଏବଂ ଯଦି କହିବା ମୂର୍ତ୍ତି କାର୍ଯ୍ୟ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଏବେ ମାଟିର ଲେପ ଦିଆଯାଉଛି, ଆଉ କିଛି ଦିନ ଅପେକ୍ଷା, ଆଉ କିଛି ଦିନ ପରେ ଯାହା ମା ଧରାବତରଣ କରିବେ, ସେଥିପାଇଁ ଲୋକଙ୍କ ମନରେ ଦୁଃଖ ଅଛି କିନ୍ତୁ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଅଛି। ପ୍ରତି ବର୍ଷ ସମସ୍ତେ ଅପେକ୍ଷା କରିଥାନ୍ତି ମାଙ୍କର ଏଇ ପୂଜା ପାଇଁ ଏବଂ ଯଦି କହିବା ଏ ବର୍ଷ କୋଭିଡ ଗାଇଡଲାଇନ ଭିତରେ ମୂର୍ତ୍ତି କାମ ଚାଲିଛି ଏବଂ ଆଗାମୀ ଦିନରେ ପୁରା ହେଲା ପରେ ଯାହା ପୂଜା ଅର୍ଚ୍ଚନା ଚାଲିବ ନିବେଦିତ। ନିହାତି ପୂଜା ଅର୍ଚ୍ଚନା ଚାଲିବ, ମୂର୍ତ୍ତି କାର୍ଯ୍ୟ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଉ ମାତ୍ର ହାତ ଗଣତି କେଇଟା ଦିନ ରହିଲା ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କିନ୍ତୁ କଟକଣା ମଧ୍ୟରେ ଚଳିତ ଥର ସମସ୍ତଙ୍କୁ ଦର୍ଶନ କରିବାକୁ ପଡ଼ିବ ଯେହେତୁ କଟକଣା ରହିଛି, ଆବଦ୍ଧ ପୂଜା ମଧ୍ୟ ହେବ। ଅନେକ ବାଦ ବିବାଦ ପରେ ଏଭଳି ଏକ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ରିପୋର୍ଟର ବାବଦରେ ଆଲୋଚନା କରୁଥିଲେ।